ଜୟ ଜଗନ୍ନାଥ। ଆଜି ଆମେ ଭାବିଲୁ ଟ୍ରାଏ କରିବୁ, ଢୋକଲା ବନେଇବୁ ବୋଲି। ତ ସେଥିପାଇଁ ଆମେ ସବୁବେଳେ ପ୍ରିମିକ୍ସ ନେଉ, ପ୍ରିମିକ୍ସରେ ହିଁ ବନଉ। କିନ୍ତୁ ଆଜି ଆମେ ଡିସାଇଡ଼୍ କଲୁ, ନାହିଁ, ବେସନରେ ବନେଇବା, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ସେଥିପାଇଁ ଆମର ଗୁରୁଦେବ, ଯିଏକି ମୋ ସାଙ୍ଗର କାକି, ତାଙ୍କ ପାଖକୁ ଗଲୁ। କାକି, ଆମକୁ ଆପଣ ଶିଖାନ୍ତୁ କେମିତି କ'ଣ ଢୋକଲା ବନାଯିବ ବେସନରେ। ତ ଏଠି ଦେଖିପାରୁଛନ୍ତି, କାକି ଯେଉଁ କପ୍ ନେଇଛନ୍ତି, ସେଥିରେ 4.5 କପ୍ ଆମର ବେସନ ହେଲା। ତାକୁ ନେଲେ, ସେଥିରେ 2 କପ୍ରେ, ଯେଉଁ ଯେଉଁ କପ୍ରେ ଆମେ ବେସନ ମାପିଥିଲୁ, ସେଇ କପ୍ରେ 2 କପ୍ ପାଣି ନେଲେ। ତାପରେ ଲୁଣ, ହଳଦୀ, ଚିନି ଆଉ ହେଙ୍ଗୁ, ତା ସହିତ ସେଥିରେ ପକାଇଲେ, ଲେମ୍ବୁ ବି ପକାଇଛନ୍ତି। ଆଉ 2 ଚାମଚ ପାଖାପାଖି ସେଥିରେ ଆମର ଅଏଲ୍ ନେଲେ। ତ ଅଏଲ୍ ନେଇକି ଭଲ ଭାବରେ କାକି ପୁରା ଫେଣ୍ଟି ଦେଲେ, ମାନେ କ'ଣ କୁହନ୍ତି, ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ପକାଇଲେ। ମିନିମମ୍ 5 ମିନିଟ୍ ପାଖାପାଖି ତାକୁ ଗୋଳେଇଲେ। ଗୋଳେଇଲା ପରେ ତା'ର ବେଟରଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ ଯେଉଁଥିରେ ଆମେ ବନେଇବୁ ଢୋକଲା, ସେ ଟିନ୍ଟିରେ ଭଲ ଭାବରେ ତେଲ ଲଗେଇଦେଲୁ। ତ ଚାରିଆଡ଼େ ଆମେ ଲଗେଇଲୁ। ତେଲେ କ'ଣ କି ଆପଣଙ୍କର ଟିନ୍ରେ ଭଲ ଚିପକିବନି। ଆଉ ତ ଲଗେଇଲା ପରେ ଏଠି ଆମେ 4.5 କପ୍ ବେସନ ମାପ ଅନୁସାରେ ଏଠି 3ଟା ଇନୋ ଦେଇଦେଲୁ। ତ ଇନୋ ଦେଲା ପରେ ଟିକେ ତା ଉପରେ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଫେଣ୍ଟି ଦେଲୁ। ଏଠି ଆମର ଦେଖିପାରୁଥିବେ କେମିତି ବେସନଟି ପୁରାପୁରି ଫୁଲିଗଲା। ତାପରେ ଆମେ ଟିନ୍କୁ ସେଥିକୁ ଟ୍ରାନ୍ସଫର୍ କରିଦେଲୁ। ଏପଟେ ଆମେ ଯେଉଁ ଚୁଲାରେ ପାଣି ଗରମ ହେବା ପାଇଁ ବସେଇ ଦେଇଥିଲୁ, ସେଠି ଟିନ୍କୁ ଯେଉଁ ଟ୍ରାନ୍ସଫର୍ କରିଦେଇଥିଲୁ ବେସନ, ତାକୁ ନେଇକି ଆମେ ବସେଇଦେଲୁ। ଏଠି ଆମେ 10 ମିନିଟ୍ ପାଖାପାଖି ତାକୁ ଭାପ ଦେଇଦେଲୁ। ତ ସେପଟେ ଆମର ଚଟଣି ବି ଆମେ ପ୍ରସ୍ତୁତ କରିଦେଲୁ, କାହିଁକିନା ଢୋକଲାଟା ଚଟଣି ସହିତ ଖାଇଲେ ମସ୍ତ ଲାଗିବ। ତ ଏଠି ଆମର ଦେଖିପାରୁଥିବେ, ଆମର ଢୋକଲାର ପ୍ରୋସେସଟା ରେଡ଼ି ହେଇଯାଇଛି। ତାପରେ ଆମେ ଫଟାଫଟ ତାକୁ ଛୁରୀରେ କାଟିଦେଲୁ। କାଟିଦେଲା ପରେ ତା ଉପରେ ଆମେ ଦେଇଦେଲୁ ଯେଉଁ ନଡ଼ିଆ କରିକି ରଖିଥିଲୁ, ସେଠି ଗାର୍ନିଶ୍ କରିଦେଲୁ। ଏପଟେ ଆମର କରେଇରେ ତେଲ, କଞ୍ଚା ଲଙ୍କା, ସୋରିଷ, ଆପଣଙ୍କର ଭୁସୁଙ୍ଗା ପତ୍ର ଆଉ ଚିନି, ଲୁଣ, ହେଙ୍ଗୁ ଆଉ ପାଣି ଦେଇକି ତାକୁ ଭଲ ଭାବରେ ବଘାଡ଼ି ଦେଲୁ। ଆଉ ତା ସହିତ ଆମେ ଦେଇଦେଲୁ ଲେମ୍ବୁ। ଲେମ୍ବୁର ଦବାର ତରିକାଟା କାକିଙ୍କ ପାଖରୁ ମୁଁ ନୂଆ ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ହାତ ଦେଇଦେଲେ, ଯାହାକି ମଞ୍ଜି ଆଉ ପଡ଼ିବନି। ତ ମୁଁ ତ ଦେଖିକି ମୁଁ କହିଲି, କାକି, ଏଇଟା ତ ନୂଆ ଆଇଡ଼ିଆ ଦେଖିଲି ଯେ ଲେମ୍ବୁର ମଞ୍ଜି କେମିତି ନ ପଡ଼ିବ। ତ ଏବେ ତ ମାର୍କେଟରେ ମିଳୁଛି, ଲେମ୍ବୁର ମଞ୍ଜି ନ ମିଳିବ ତା ପାଇଁ ଗୋଟେ ମେସିନ୍ ଟାଇପ୍ର ମିଳୁଛି, ଆପଣ ସେଇଥିରେ ଲେମ୍ବୁ ଚୁପୁଡ଼ି ଦେବେ, ବାସ୍ ସରିଲା। ତ ସେଇଟା ତ ଆମ ପାଖରେ ନାହିଁ, ତ ଆମେ ଦେଶୀ ତରିକାର ଏଠି ଉପାୟ କରିଦେଲେ କାକି। ତ ତାପରେ ତାର ଯେଉଁ ବେଟରଟା ଆମର ଭଲ ଭାବରେ ଫୁଟିଗଲା, ତ ଆମେ ସବୁଆଡ଼େ ପୁରା ଯେଉଁ ଢୋକଲା ଅଛି ତା ଉପରେ ସବୁଆଡ଼େ ଯେମିତିକି ତାର ଲିକ୍ୱିଡ଼ ଯାଇପାରିବ, ସେମିତି ଦେଇଦେଲୁ। ମୋର ଢୋକଲା ରେଡ଼ି ହେଇଯାଇଛି।